ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିରେ ଯୌନ ଆକ୍ରୋଶ ଆନ୍ଦୋଳନ, ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ନେଇ ଜଳ ସଂକଳ ଘୁରିଲା ବିଜେପି। ରାଜ୍ୟରେ ବିଜେଡି ସରକାରର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଓ ପିସି କାରବାର ବିରୋଧରେ ଜଳେଶ୍ୱର ବିଜେପି ପକ୍ଷରୁ ଜନ ଆକ୍ରୋଶ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ନଭେମ୍ବର 14 18 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟର ପ୍ରତ୍ୟେକ ବ୍ଲକ ଓ ପୌରପାଳିକା କାର୍ଯ୍ୟାଳୟ ଘେରା କରାଯାଉଥିବା ବେଳେ ଅନୁରୂପ ଭାବେ ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ବିଜେପି ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିବାଦ ସଭାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଓଡ଼ିଶାରେ 5G ନାମରେ ସରକାରୀ ଟଙ୍କା ଚଳୁ କରିବା ଉଦ୍ଦେଶ୍ୟରେ ବିଜେଡି ସରକାର ପଞ୍ଚାୟତରାଜର ସମସ୍ତ କ୍ଷମତା ଛଡ଼ାଇ ନେଇଥିବା ଅଭିଯୋଗ ଉଠାଇଥିଲେ। ପଞ୍ଚାୟତରେ ପଲ୍ଲୀ ସଭା ହେଉନାହିଁ, ଏଠି ମରମ ଓ ବାଲି ବ୍ୟାପକ ଚୋରାଚାଲାଣ ହେଉଥିବା ବେଳେ ଖୋଦ୍ ଅବକାରୀ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଜଳେଶ୍ୱର ଏବେ ନିଶା କାରବାରର ହବ୍ ପାଲଟିଛି। ସ୍ଥାନୀୟ ପ୍ରଶାସନ ନିଦା ବିଷ୍ଣୁ ସାଜିଥିବା ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଏବେ କେନ୍ଦ୍ର ପଇସା ବା ରାଜ୍ୟ ପଇସା ଯାହା ଅଛି ନବୀନ ସରକାର ଅନିଚ୍ଛା ଖର୍ଚ୍ଚ କରୁଛନ୍ତି, ପଞ୍ଚାୟତ ପଇସା କୋଉଠି ସ୍କୁଲକୁ ଦେଇ ଦେଉଛନ୍ତି, ଗଣତନ୍ତ୍ରକୁ ସମାପ୍ତ କରିଦିଆଗଲା, ପଞ୍ଚାୟତ ଏବଂ ଗ୍ରାମ ସଭାକୁ ସମାପ୍ତ କରିଦିଆଗଲା, ସେଥିପାଇଁ ବ୍ୟାପକ ଜନାକ୍ରୋଶ ତିଆରି ହେଉଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ସବୁ ପ୍ରକାରରେ ଦୁର୍ନୀତି ଓ ଭ୍ରଷ୍ଟାଚାରକୁ ପ୍ରୋତ୍ସାହନ ଦିଆଯାଉଛି। ଜଳେଶ୍ୱରରେ ଖାଲି ଖାଦାନ ସବୁ ଲୁଟ୍ ହେଉଛି, ଦିନ ଦୁଇ ପରେ ସରକାରକୁ ଏକ ପଇସା ଆସୁନି, ରେଭିନ୍ୟୁ ଆସୁନାହିଁ, ଲୁଟେରାମାନଙ୍କୁ ସହାୟତା କରୁଛି ଜିଲ୍ଲା ପ୍ରଶାସନ। ବାରମ୍ବାର ଆମେ ଏ ବିଷୟରେ ତହସିଲଦାର କଲେକ୍ଟରଙ୍କୁ ଜଣାଇବା ପରେ ମଧ୍ୟ ସେପରି କିଛି ପ୍ରତିକାର ହେବ, ସେମିତି ପଥର ଖାଦାନ ବି ଚୋରା ଚୋରାକ୍ସନ ନାହିଁ, ଲିଜ୍ ନାହିଁ, ପରମିଟ୍ ନାହିଁ, ଚୋରାରେ ଡକାୟତମାନଙ୍କୁ ଲୁଟ୍ କରିବା ପାଇଁ ସୁଯୋଗ ଦିଆଯାଇଛି। ଆଉ ସମସ୍ତ କାମ ଅତ୍ୟନ୍ତ ନିମ୍ନମାନ ରହୁଛି, 5G କାମ ସବୁଠୁ ଭ୍ରଷ୍ଟାଚାର, ସବୁଠୁ ୱାର୍ଥଲେସ୍ କାମ ହେଉଛି 5G କାମ, ଏଥିରେ ଟ୍ରାନ୍ସପାରେନ୍ସି ନାହିଁ। ଟିମ୍ ୱାର୍କ କରିକିରି ଓଡ଼ିଶାକୁ ଲୁଟ୍ କରିବା ପାଇଁ ଗୋଟେ ପ୍ରକାର ଦଳବଦ୍ଧ ଉଦ୍ୟମ ଚାଲିଛି, ଗରିବ ଲୋକମାନଙ୍କୁ ବଞ୍ଚିତ କରିକିରି ଧନୀ ଲୋକମାନଙ୍କୁ ଆବାସ ଯୋଜନା ଘର ସିଲେକ୍ଟ କରିଦିଆଯାଇଛି। ଆମେ ଦେଖିଛୁ ଯେଉଁମାନେ ଝୁମ୍ପୁଡ଼ିରେ ଅଛନ୍ତି, ଆମେ ଅନେକ ଲୋକ କାର୍ଡ ମଧ୍ୟ ନାହିଁ ଅସହାୟ ଲୋକମାନେ, ଇଏ ଗୋଟେ ଚିନ୍ତାଜନକ ପରିସ୍ଥିତି ନିର୍ମାଣ କରିଛି। ଓଡ଼ିଶାରେ ଅନାହାର ମୃତ୍ୟୁ ଅଛି, ଯାହାକୁ ଛପେଇ ଦିଆଯାଉଛି। ଅନେକ ଲୋକ ଯେଉଁମାନେ ଭିକ୍ଷ ମାଗିବାକୁ ଯାଇପାରିବେନି, ଅଥଚ ସରକାରର ପେନ୍ସନ୍ ପାଉନାହାନ୍ତି, ଏପରି ଅସହାୟ ବୁଢ଼ାବୁଢ଼ୀମାନେ ନିର୍ଯାତିତ ହୋଇକି ମରୁଛନ୍ତି, ତାକୁ ଚାପି ଦିଆଯାଉଛି। ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏଇଠି ଗାଁ ଗାଁରେ ଡ୍ରଗ୍ସ କାରବାର ଚାଲୁଛି। ଜଣେ ଆଇଏଏସ୍ ଏଠି ଡ୍ରଗ୍ସ କାରବାର ସମ୍ପୃକ୍ତ ଥିଲେ, 5 ଲକ୍ଷ ଟଙ୍କା ମାଗିଥିଲେ, ତାର ପୁରା ଭିଡ଼ିଓ କ୍ଲିପ୍ ଚିଠି ସହିତ ମୁଁ ଏସ୍ପି କଲେକ୍ଟର ଆଇଜି ଡିଜି ସମସ୍ତଙ୍କୁ ଦେଇଛି, ବ୍ୟକ୍ତିଗତ ଦର୍ଶନରେ ଫୋନ୍ରେ କଥାବାର୍ତ୍ତା କରିଛି। ମୁଁ ଚାପ କରି ତାକୁ ବାଧ୍ୟ ସସ୍ପେଣ୍ଡ କଲେ, କିନ୍ତୁ ତାକୁ ଆରେଷ୍ଟ କଲେ ନାହିଁ, ଏଫ୍ଆଇଆର୍ କଲେ ନାହିଁ। ଆମେ ଟିକେ ପୋଲିସ ତ, ତେଣୁ ତା ବିରୁଦ୍ଧରେ ସବୁ ତଥ୍ୟ ପ୍ରମାଣ ସଜେଇକି ଦେବୁ, ଆଉ ଯେମିତି ବାହାରି ପାରିବନି। ଏସବୁ କଥା ଯଦି ଡିଜି ମୋତେ ଏ କଥା କହିବା ପରେ ପରେ ଦାୟିତ୍ୱହୀନ ଆଚରଣ କରନ୍ତି, ତା ଅର୍ଥ କ'ଣ? ସାଧାରଣ ଲୋକ କରିଥିଲେ ଜେଲ୍ରେ ଥାନ୍ତି, ଯେହେତୁ ପୋଲିସ କରିଛି ତାକୁ ପ୍ରୋତ୍ସାହନ ଦିଆଗଲା, ଆମର ଆକ୍ରୋଶ ପାଇଁ ତାକୁ କିଛି ସମୟ ପାଇଁ ସସ୍ପେଣ୍ଡ କରିଦିଆଗଲା। ଏସବୁ ଘଟଣାରୁ ଜଣାପଡ଼ୁଛି ଯେ ଓଡ଼ିଶା ସରକାର ସମସ୍ତ ଦୁର୍ନୀତି କୁଶାସନର ଗନ୍ତା ଘର, ତାଙ୍କଠାରୁ ନ୍ୟାୟ ଆଶା କରାଯାଇପାରୁଛି, ତେଣୁ ଗାଦିରୁ ହଟେଇବା ପାଇଁ ଆମେ ଜନାକ୍ରୋଶ ଜଳାଲି ନେବା। ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଏଥିରେ ଯୋଗଦେଇ ବିଜେଡି ସରକାରରେ ମହିଳା ନିର୍ଯାତନା ବଢ଼ି ଚାଲିଥିବା ଅଭିଯୋଗ ଉଠାଇଥିଲେ। ହାତଗୁଞ୍ଜା ନ ଦେଲେ ପ୍ରଧାନମନ୍ତ୍ରୀ ଆବାସରେ ଘର ମିଳୁନାହିଁ, ଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ କରାନଯାଇ ଦଳୀୟ ଭିତ୍ତିରେ ଯୋଜନାକୁ ବଣ୍ଟାଯାଉଛି ବୋଲି ଶ୍ରୀ ମହାପାତ୍ର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ପ୍ରବୀର କୁମାର ପ୍ରଧାନ, ବ୍ଲକ ସାଂସଦ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ରାଜ୍ୟ କୃଷକ ନେତା ସମୀର ପାତ୍ର, ମଣ୍ଡଳ ସଭାପତି ତରୁଣ ପଟ୍ଟନାୟକ, ବିଶ୍ୱରୂପ ଦାସ, ତପନ ବିଶ୍ୱାଳ ଓ ବିଜୟ ସାମଲ, ଯୁବମୋର୍ଚ୍ଚା ଜିଲ୍ଲା ସମ୍ପାଦକ ତନ୍ମୟ ଚାନ୍ଦ, ପୂର୍ବତନ ସରପଞ୍ଚ ନିତ୍ୟାନନ୍ଦ ଦାସ, ଯୁବନେତା ସଂଗ୍ରାମ ପରିଡ଼ା, ଆଇନଜୀବୀ ସୁକୁମାର ରଣା, ଅଞ୍ଜନ ଦାସ, ମିଡିଆ କୋଅର୍ଡିନେଟର ଜଗନ୍ନାଥ ଗୋଚ୍ଛାୟତ, କାଉନ୍ସିଲର ଚନ୍ଦନ ଦାସ, ଶିବନାରାୟଣ ମହାପାତ୍ର, ସରପଞ୍ଚ ରଞ୍ଜନ ମହାନ୍ତି, ସଦସ୍ୟ ମୁକୁନ୍ଦ ଜେନା, ଇନ୍ଦୁମତୀ ଗିରି, ଅନନ୍ତ ଦାସ, ସୁମତିରାଣୀ ଦେ, ସୁମତୀ ରଣା, ଦେବଜାନୀ ଅଣ୍ଡିଆ, ମୁକ୍ତାରାଣୀ ପାଳ, ମାଳତୀଲତା ଦତ୍ତ, ପିନାକୀ ଚାଟାର୍ଜୀ, ଅଜୟ ଦାସ, ଶଙ୍କର ମହାଳିକ, ରତ୍ନାକର ଜେନା, ଦେବପାଠି, ହେମନ୍ତ ଦାସ, ସାରେଶ୍ୱରୀ ମାରାଣ୍ଡି, ଚନ୍ଦନା ଦାସ, ସୁଷମା ମହାନ୍ତି, ଖୋକନ ଘୋଷ, ଗୌରୀଶଙ୍କର ଦଳାଇ, ରାଜୀବ ଘୋଷ, ଦେବଦୁଲାଲ କୟାଲଙ୍କ ସମେତ ସହସ୍ରାଧିକ ଆନ୍ଦୋଳନକାରୀ ଉପସ୍ଥିତ ହୋଇ ନିଜର ହକ୍ ଜାହିର କରିଥିଲେ। ଆଜି ଯୋଉ ବ୍ଲକ ସମ୍ମୁଖରେ ଯୋଉ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଦେଖନ୍ତୁ ରାଜ୍ୟ ବିଜୁ ଜନତା ଦଳ ସରକାରର 23 ବର୍ଷ ଶାସନ, ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର ଆଉ ପିସି ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ
বা ব্লক হেবে কার্যক্রম হচ্ছে এদিকার সাধারণ লোকঙ্কু হিতাধিকারীঙ্কু যোজনা নদেই পাঁচ তারা থিবা পাঁচটা হাইওয়া থিবা লোক প্রধানমন্ত্রী আবাস মিলুছে এটি মনরেখারে ব্যাপক দুর্নীতি এটি স্বচ্ছ ভারতের পায়খানাকু নেতা মানে দলাল মানে বিজু জনতা দলর খাই যাচ্ছন্তি কেন্দ্রীয় যোজনাকু বিজেডি হড়প করুছি তা ছড়া এটিকা স্থানীয় বিধায়ক যে মন্ত্রী অচন্তি অবকারী মন্ত্রী অচন্তি কিন্তু তাঙ্ক অঞ্চলরে এটি প্রত্যেক দিন নিশা কারবার রহ পরিস্থিতি সে ব্যাপক জন আক্রোশ প্রতিবাদ বিরুদ্ধে বিজেডি বিরুদ্ধে আজি বিজেপি আজি হাঙ্গামা করুছি আজি ব্লক জেরো করুছি তেমন এ গুট মাত্র আমি সমস্ত এক হইছু হক নবা আগামী দিনে বিজু জনতা দল সরকার কু এটি প্রতিহত করিবা ভারতীয় জনতা পার্টির সরকার নূতন উদয় ভাবে নূতন আলোক ভাবে নূতন সূর্য ভাবে এটি উদয় হব এবং জলেশ্বরের আগামী দিনে ভারতীয় জনতা পার্টির সরকার হব ইয়াকে সন্দেশ দিচ্ছি। শেষে আন্দোলনকারী মানে ব্লক ধসাই পোষিয়া চেষ্টা করুথিবা বেলে ভিডিও পুনমরাগ পৌঁছি আন্দোলনকারী সমস্ত বিষয়কু নেই সরকারঙ্ক দৃষ্টি আকর্ষণ করিবে বলি প্রতিশ্রুতি দেইথিলে।